ହାଇ ଫ୍ରେଣ୍ଡସ୍, ଜବ୍ କ୍ରାକ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିଗଲା ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି। ଯଦି ଆପଣ ଓଡ଼ିଶାରେ ଏକ ସ୍ଥାୟୀ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ 1500ଟି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଆଜିର ଏହି ଭିଡ଼ିଓରେ ଆମେ ଏହି ନିଯୁକ୍ତିର ସମ୍ପୂର୍ଣ୍ଣ ରୋଡ୍ ମ୍ୟାପ୍ ବିଷୟରେ ଜାଣିବା। ଏହି ନିଯୁକ୍ତି ପ୍ରକ୍ରିୟା ଓ ତ୍ରିପୁଲ ଏସ୍ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଆପଣ ନିଜ ଜିଲ୍ଲାରେ ହିଁ କାମ କରିବାର ସୁଯୋଗ ପାଇବେ। ଏହା ଓଡ଼ିଶାର ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ସୁଯୋଗ। ଏଥିପାଇଁ ଆବଶ୍ୟକ ଥିବା ଯୋଗ୍ୟତା ଗୁଡ଼ିକ ହେଲା, ପ୍ରଥମତଃ ପ୍ରାର୍ଥୀମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଏହା ସମସ୍ତ ଷ୍ଟ୍ରିମ୍ ପାଇଁ ଯୋଗ୍ୟ, ଯେପରିକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ। ପ୍ରାର୍ଥୀମାନଙ୍କର ଓଡ଼ିଆ ଭାଷାରେ ଜ୍ଞାନ ରହିବା ବାଧ୍ୟତାମୂଳକ। ଆବେଦନକାରୀମାନେ ଅଷ୍ଟମ ଶ୍ରେଣୀ ଯାଏଁ ଓଡ଼ିଆ ଭାଷାରେ ପାସ୍ କରିଥିବେ। ଆବେଦନକାରୀଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଯଦି ଆପଣ ଏସ୍ ସି, ଏସ୍ ଟି, ଓ ବି ସି ଏବଂ ପି ଡବ୍ଲ୍ୟୁ ଡି ବର୍ଗର ଅଟନ୍ତି, ତେବେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରାର୍ଥୀମାନଙ୍କ ପାଖରେ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଆସନ୍ତୁ ଜାଣିନେବା ସାଲାରୀ ବିଷୟରେ। ପିଇଓ ଏକ ଗ୍ରୁପ୍ ସି ପଦବୀ ହୋଇଥିବାରୁ ସେଭେନ୍ଥ କମିଶନ ସ୍କେଲ୍ ଅନୁସାରେ ଏହାର ମୂଳ ଦରମା 21,700 ଟଙ୍କାରୁ ଆରମ୍ଭ ହୁଏ। ଏବେ ଆମେ ଦେଖିବା କେଉଁ ଜିଲ୍ଲାରେ କେତେ ପଦବୀ ଅଛି। ଯେପରିକି ଦେଖିପାରୁଥିବେ, ଅନୁଗୁଳରେ 37ଟି, ବାଲେଶ୍ୱରରେ 57ଟି, ବରଗଡ଼ରେ 36ଟି, ଭଦ୍ରକରେ 77ଟି, ବଲାଙ୍ଗୀରରେ 69ଟି ଏବଂ ଗଞ୍ଜାମରେ 65ଟି ପଦବୀ ବାହାରିଛି। ଯଦି ଆପଣ ନିଜ ନିଜ ଜିଲ୍ଲାରେ କେତେ ପଦବୀ ବାହାରିବ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା କ୍ଲିନ୍ ଏବଂ ଟ୍ରାନ୍ସପାରେଣ୍ଟ ରଖିବା ପାଇଁ ତିନୋଟି ପର୍ଯ୍ୟାୟ ରହିଛି। ଫାଷ୍ଟ, ରିଟିନ୍ ଟେଷ୍ଟ କରାଯିବ। ସେକେଣ୍ଡ, କମ୍ପ୍ୟୁଟର ଟେଷ୍ଟ କରାଯିବ। ଥାର୍ଡ଼, ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏହି ଜବ୍ର ସିଲାବସ୍ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ପୂର୍ବ ସିଲାବସ୍କୁ ମଧ୍ୟ ଦେଖିପାରିବେ। ଏହିପରି ଭାବରେ ଆପଣ ଏହି ନିଯୁକ୍ତି ପାଇଁ ପ୍ରସ୍ତୁତ ହୋଇପାରିବେ। ରହୁଛି, ଜୟ ଜଗନ୍ନାଥ।